ସୋମବାର ଦିନ ନହେଲେ ଶନିବାର ଦିନ ନହେଲେ ଆଉ କୋଉ ଦିନ ଆମେ ମାନେ ମନ୍ଦିରକୁ ଯିବା, ସେଠାରେ ଭୋଗ କରିବା, ପାଣି ଢାଳିବା, ନନାଙ୍କୁ ଜୁହାର ହେଇ ଆସିବା, ଜଣେ ଦି ଜଣ ଲୋକଙ୍କୁ ଭୋଗ ପ୍ରସାଦ ଖାଇବାକୁ ଦେଇଦେବା, ଆମର ଧର୍ମ ହେଇଗଲା। ଧର୍ମ ମାନେ ଏହା ନୁହେଁ ଯେ ନଡ଼ିଆ କଦଳୀ, ଦୀପ ଧୂପ, ଏହା ନୁହେଁ। ପ୍ରକୃତ ଧର୍ମ ନିଜ ଭିତରେ କରାଯାଏ। ପ୍ରକୃତ ଆଧ୍ୟାତ୍ମିକତା ନିଜ ଭିତରେ ଅଛି। ଆପଣମାନେ ସୋମବାର ଦିନ କି ଆଉ କୋଉ ଦିନ ପୂଜା କରି ବାହାରି ଆସିଲେ, ଅଫିସ ଚାଲିଗଲେ, ସେଠି ଲାଞ୍ଚ ନେବେ, ସେଠି ଟାଉଟରି କରିବେ, କାହାକୁ ମନ ଇଚ୍ଛା କଥା କହିବେ, କାହା ମନକୁ କଷ୍ଟ ଦେବେ, ଅନ୍ୟମାନଙ୍କ ସହିତ ବେଇମାନି କାମ କରିବେ, ସ୍ୱାର୍ଥପର କାମ କରିବେ, ମନ ଭିତରେ ଦୟା କ୍ଷମା କରୁଣା ନାହିଁ। ସେ ପୂଜା ପାଠ ଲାଭ କଣ? ସେ ସବୁ ଧର୍ମ ପାଖଣ୍ଡ ପଣିଆ, ଲୋକଙ୍କୁ ଦେଖେଇବା ପାଇଁ ଯେ ହଁ, ମୁଁ ଜଣେ ଧାର୍ମିକ ବ୍ୟକ୍ତି। ଏକଦମ ସଂସାରର ଅଧିକାଂଶ ଲୋକ କେବଳ ପାଖଣ୍ଡି ଦେଖେଇକି ଲୋକମାନଙ୍କୁ ଧର୍ମ କରନ୍ତି, ନହେଲେ କିଛି ନୁହେଁ। ଜଣେ ପ୍ରକୃତ ଆଧ୍ୟାତ୍ମିକ ବ୍ୟକ୍ତି ମନ୍ଦିର ଯାଉ କିମ୍ବା ନ ଯାଉ, ପୂଜା କରୁ କିମ୍ବା ନ କରୁ, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ। ଜଣେ ମଣିଷ ତା ଆଗରେ ଯାହା, ଜଣେ ପଶୁ ପକ୍ଷୀ ତା ଆଗରେ ସେଇଆ।